ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନେ ସାଧାରଣ ବିପିଏଲ୍ କାର୍ଡ ଟିଏ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ମାଲକାନଗିରି ଜିଲ୍ଲାରେ ନିଜେ ଯଦି କହିବା ସହକାରୀ କଲେକ୍ଟର ନିଜ ପତ୍ନୀଙ୍କ ନାଁରେ ଟିକସ ଫାଙ୍କିବା ପାଇଁ ବିପିଏଲ୍ କାର୍ଡ କରିଛନ୍ତି। କାହିଁକି ନା ମ୍ୟୁନିସିପାଲିଟି ଯୋଉ ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅଛି, ବିପିଏଲ୍ ଧାରୀଙ୍କ ପାଇଁ 10,800 ଟଙ୍କା ଖଜଣା ଦେବାକୁ ଥିଲା ବେଳେ ଦରିଦ୍ର ସୀମାରେଖା ଉପରେ ଥିବା ଲୋକମାନଙ୍କ ପାଇଁ ପାଖାପାଖି 65,000 ଟଙ୍କାର ଖଜଣା ବାନ୍ଧିବାକୁ ପଡ଼ିଥାଏ। ତ ତାକୁ ଫାଙ୍କିବା ପାଇଁ 65,000 ଟଙ୍କାକୁ ନ ଦେବା ପାଇଁ ଲଳିତ ମଣ୍ଡଲ ଯିଏ ଅଛନ୍ତି, ସହକାରୀ କଲେକ୍ଟର ଯିଏ ଅଛନ୍ତି, ମାଲକାନଗିରି ଜିଲ୍ଲା ଜରୁରୀକାଳୀନ ବିଭାଗରେ ଅଛନ୍ତି, ସିଏ ସିଧାସଳଖ ନିଜ ପତ୍ନୀଙ୍କ ନାଁରେ ଗୋଟେ ବିପିଏଲ୍ କାର୍ଡ କରିଛନ୍ତି, ଯାହାଦ୍ୱାରା କି ସେ ସରକାରଙ୍କୁ ଦେବାକୁ ଥିବା ଖଜଣା ଫାଙ୍କିବେ, ତା ସହିତ ସରକାରୀ କଳର ଅପବ୍ୟବହାର କରି ନିଜ ପତ୍ନୀଙ୍କ ନାଁରେ ଗୋଟେ ବିପିଏଲ୍ କାର୍ଡ କରିବେ। ସବୁଠୁ ବଡ କଥା ହଉଛି ବିପିଏଲ୍ କାର୍ଡର ଯୋଉ ନିୟମ ଅଛି, ଯାହା ଆମେ ଆଲୋଚନା କରୁଥିଲୁ ମଧ୍ୟ କିଛି ସମୟ ପୂର୍ବରୁ, ଯେ ବିପିଏଲ୍ କାର୍ଡରେ ପତ୍ନୀ ଅଛନ୍ତି ବିନତା ରାଣୀ ମଣ୍ଡଲ ଅଛନ୍ତି, ସେଇ ଜାଗା ବିପିଏଲ୍ କାର୍ଡରେ ସ୍ୱାମୀଙ୍କ ନାଁ ରହିବା କଥା, କିନ୍ତୁ ସରକାରୀ କଳ ଅପବ୍ୟବହାର କରି ସେଇ ଜାଗାରେ ବିନତା ରାଣୀଙ୍କ ପିତାଙ୍କ ନାଁ ରହିଛି, ଯାହାଫଳରେ କି ବୋଧ ହୁଏ ସେ ପୂର୍ବରୁ ମଧ୍ୟ ସତର୍କ ରହିଥିଲେ ଯେ ଯେଭଳି ଭାବରେ ତାଙ୍କ ନାଁ ନ ଉଠୁ, ତାଙ୍କ ଯେହେତୁ ତାଙ୍କ ପତ୍ନୀଙ୍କ ନାଁ ତାଙ୍କ ବାପାଙ୍କ ନାଁ ଅଛି ସେ ଜାଗାରେ, ତ କୋଉଠି ନା କୋଉଠି ଯୋଉ ସରକାରୀ କଳର ଅପବ୍ୟବହାର, ତା ସହିତ ଯୋଉ 5G ରହିଛି ସରକାରଙ୍କର, ତାକୁ ନେଇ ହଉଛି ବଡ ପ୍ରଶ୍ନ। ଆମେ ଏ ନେଇ ଯୋଉ ବିପିଏଲ୍ କାର୍ଡ ନେଇ ଆମେ ମ୍ୟୁନିସିପାଲିଟିର ଅଛନ୍ତି ଡେପୁଟି ଅଫିସର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ କହିଥିଲେ ଯେ ଆମେ କାର୍ଡ ଟିକୁ କ୍ୟାନସଲ କରୁଛୁ, କିନ୍ତୁ କୋଉ ଉଦ୍ଦେଶ୍ୟରେ କାର୍ଡ ଟି କରାଯାଇଥିଲା, କାହିଁକି କରାଯାଇଥିଲା, କାହିଁକି ନା ଯୋଉଠି ଦରିଦ୍ର ସୀମାରେଖା ତଳେ ରହିଥିବା ଲୋକମାନଙ୍କୁ ସାଧାରଣ ବିପିଏଲ୍ କାର୍ଡ ଟି କରିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି, ସେଇ ସମୟରେ ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଜଣେ ତାଙ୍କ ପତ୍ନୀଙ୍କ ନାଁରେ କେବଳ ଟିକସ ଫାଙ୍କିବା ନାଁରେ ଯୋଉ କାର୍ଡ କରାଯାଇଛି, ତାକୁ ନେଇ ଉଠୁଛି ବଡ ପ୍ରଶ୍ନ। କେବଳ ଲଳିତ ମଣ୍ଡଳ ନୁହନ୍ତି, ଆଉ ଅନ୍ୟମାନେ ଅଛନ୍ତି କି କେବଳ ସରକାରୀ ଟିକସ ଫାଙ୍କିବା ପାଇଁ ବିପିଏଲ୍ କାର୍ଡ କରିଛନ୍ତି କି, ତାକୁ ନେଇ ଉଠୁଛି ମଧ୍ୟ ବଡ ପ୍ରଶ୍ନ।